ଦେଖନ୍ତୁ, ଏଇଟା କେବଳ ଏଇ ଫୋରମଟା ମହିଳା ସାମ୍ବାଦିକମାନଙ୍କ ପାଇଁ ନୁହେଁ, ଏଇ ଫୋରମଟା ହେଉଛି ମିଡ଼ିଆରେ ଯେଉଁ ବି ୱିଙ୍ଗରେ କାମ କରୁଛନ୍ତି, ଯେମିତି ହେଲା PR ଡିପାର୍ଟମେଣ୍ଟରେ କିଏ କାମ କରୁଛି, କିଏ ଇଭେଣ୍ଟ ମ୍ୟାନେଜ୍ କରୁଛି, କିଏ ମିଡ଼ିଆର ଅନ୍ୟ ଡେଭଲପମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ତ ଏଇ ସମସ୍ତ ମହିଳାମାନଙ୍କୁ ପ୍ରଫେସନାଲମାନଙ୍କୁ ନେଇକି ଗୋଟେ ଫର୍ମାଲ ଫୋରମଟେ ଗଠନ କରାଯାଇଛି, ଯେଉଁଟାର ବହୁତ ମାନେ ଆମେ ତ ସ୍ୱପ୍ନ ଦେଖିଛୁ ଯେ ଏଇ ଫୋରମଟାକୁ ଆମେ ଗୋଟେ ଜାତୀୟ ସ୍ତରରେ ଗୋଟେ ପରିଚିତ କରାଇବୁ, ତ ଆଗାମୀ ଦିନରେ ଆମେ ଯେମିତି ଗୋଟେ ନଲେଜ୍ ବ୍ୟାଙ୍କଟେ ତିଆରି ହୋଇପାରିବ, ଜଣେ ଜଣକୁ ସପୋର୍ଟ ଦେଇପାରିବ, ଯଦି କିଏ ମହିଳା ପ୍ରଫେସନାଲି ପର୍ସନାଲି କୌଣସି ପ୍ରୋବ୍ଲେମ୍ ଯଦି ଫେସ୍ କରୁଛି ପ୍ରଫେସନରେ କିମ୍ବା ତା ପର୍ସନାଲ ଲାଇଫ୍ରେ, ଆମେ ତାଙ୍କ ପଛରେ ଠିଆ ହୋଇପାରିବୁ, ତ ଏଇଭଳିଆ ଗୋଟେ ଗୋଟେ ମାନେ ମହିଳାମାନଙ୍କୁ ଯେଉଁମାନେ ପ୍ରଫେସନରେ ଅଛନ୍ତି ସେମାନଙ୍କୁ ଗୋଟେ କନଫିଡେନ୍ସ ଦେଇପାରିବ ଏଇ ଫୋରମଟା, ଯେ ସେମାନେ ବି କିଛି କରିପାରିବେ। ସେମାନଙ୍କ ସାଙ୍ଗରେ ଯେତେବେଳେ ଆମେ ପଛକୁ ଦେଖୁଛେ, ଆମେ ଯେତେବେଳେ ଇନିସିଆଲ ଷ୍ଟେଜ୍ରେ କାମ କରୁଥିଲୁ, ଆମେ ଯେତେବେଳେ ପଛକୁ ବୁଲୁଥିଲୁ, ଆମ ପଛରେ କେହି ନଥିଲେ, ସେଇଟା ଯେମିତି ଆଗାମୀ ପିଢ଼ି ଫିଲ୍ ନ କରୁ ଯେ ମହିଳା ସ୍ପେଶିଆଲି ମହିଳାମାନଙ୍କର ଯେଉଁ ଏଇ ପ୍ରଫେସନରେ ମିଡ଼ିଆରେ ଯେଉଁ ବି ମହିଳାମାନେ ଡେସ୍କରେ କାମ କରନ୍ତୁ, ଫିଲ୍ଡରେ କାମ କରନ୍ତୁ, ସେମାନଙ୍କ ପାଇଁ ଏଇଟା ଗୋଟେ ଫୋରମ ମାଧ୍ୟମ ହେବ, ଯେଉଁମାନେ କି ନିଜକୁ ନିଜର ଅଭିବ୍ୟକ୍ତି କରିପାରିବେ, ଡେଭଲପ୍ କରିପାରିବେ ନିଜକୁ ପ୍ରଫେସନାଲି ଏବଂ ପର୍ସନାଲି। ତ କହିବାକୁ ଗଲେ ଜେଣ୍ଡର ଡିସ୍କ୍ରିମିନେସନ୍ ତ ଆରମ୍ଭରୁ ଥିଲା ଆଉ ଏବେ ବି ଅଛି, ଆଉ ମୁଁ ଭାବୁଛି ଆଗକୁ ବି ରହିବ ନିଶ୍ଚିତ ଭାବରେ। ବଟ୍ ଦ ପଏଣ୍ଟ ଇଜ୍ କି ସେ ଜେଣ୍ଡର ଡିସ୍କ୍ରିମିନେସନ୍କୁ ଆଗକୁ ମାନେ କେମିତି ତାକୁ ଆପଣ କାଉଣ୍ଟର କରିକିରି ଆଗକୁ ବଢ଼ିବାରେ ହିଁ ନିଜର ନିଜେ ପରିଚୟ ଦେଇ ସୃଷ୍ଟି କରିପାରିବ ଜଣେ। ଆଉ ମୁଁ ସେଥିପାଇଁ ଭାବେ ଯେ ଜେଣ୍ଡର ଡିସ୍କ୍ରିମିନେସନ୍ ଅଛି ବୋଲିକିରି ଆମେ ସେ ତା ବିଷୟରେ ଯଦି ଖାଲି କ୍ରିପ୍ କରିବା ତା'ର କିଛି ମାନେ ନାହିଁ, ବରଂ ତାକୁ ବାଦ ଦେଇକରି ଆମେ ସେମାନଙ୍କ ସହିତ କେମିତି ସମକକ୍ଷ ହେବା ବା ଆମେ ତାଙ୍କଠୁ କେମିତି ଆଗକୁ ବଢ଼ିବା, ସେ ଆତ୍ମବିଶ୍ୱାସଟା ମନରେ ଜାଗ୍ରତ କଲେ ହିଁ ଗୋଟେ ମହିଳା ନିଜକୁ ନିଜେ ସମାଜରେ ଉପସ୍ଥାପିତ କରିପାରିବ, ନିଜକୁ ନିଜେ ମାନେ ପ୍ରୁଫ୍ କରିପାରିବ।